ନ୍ୟାୟପରାୟଣ ହେବା ଏକ ବିରଳ ଘଟଣା, କିନ୍ତୁ ନ୍ୟାୟ ପକ୍ଷରେ ଦୟା ରଖିବା ତାହା ସହିତ ମଧ୍ୟ ଅତ୍ୟନ୍ତ ବିରଳ। ତେଣୁ ନ୍ୟାୟକାରୀ ଦୟାଳୁ ହେବା ଭାରି କଷ୍ଟକର। ଆମେ ଛଦ୍ମବେଶରେ ଅନେକ ଅର୍ଥ ଉପାର୍ଜନ କରିପାରୁ, କିନ୍ତୁ ଆମ ଅନ୍ତରର ପ୍ରକୃତ ବାଣୀକୁ ଯଦି ଶୁଣିବା, ତେବେ ଧର୍ମଧନ ହିଁ ପ୍ରକୃତ ଆମ ଜୀବନଯାତ୍ରାର ନିଶ୍ଚିତ ପାଥେୟ ହେବ। ମୃତ୍ୟୁର ପାଥେୟ ହେଉଛି ଧର୍ମଧନ। ଆସନ୍ତୁ ସେଇ ଧନକୁ କିଛି ଆହରଣ କରିବା। ଈଶ୍ୱରଙ୍କ ଉପାସନା କେବଳ ଈଶ୍ୱରଙ୍କର ମନ୍ଦିରରେ ହୁଏ ନା। ଈଶ୍ୱରଙ୍କ ନିର୍ମିତ ମାନବମାନଙ୍କର ସେବା କଲେ ପ୍ରକୃତ ଭଗବାନଙ୍କର ସେବା ହୁଏ। ସେଥିପାଇଁ ଲୋକେ କହନ୍ତି, ମାନବ ସେବା ହିଁ ମାଧବ ସେବା। ଦେଖନ୍ତୁ, କ୍ରୋଧ ମନୁଷ୍ୟର ଅନ୍ତର ଭିତରୁ ଜାଗ୍ରତ ହୁଏ, କିନ୍ତୁ କ୍ରୋଧ ଆମ ଜୀବନ ଭିତରେ ଥିବା ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ପ୍ରେମକୁ ନଷ୍ଟ କରିଦିଏ। ଆସନ୍ତୁ ଏଭଳି କ୍ରୋଧ କରିବା ନାହିଁ କି ଜୀବନକୁ ନଷ୍ଟ କରିବା ନାହିଁ। ଆମେ ଯଦି ସଂଗଠିତ ଭାବରେ ରହିବା, ତାହେଲେ ଅନେକ ସମସ୍ୟାର ସମାଧାନ ଆମେ କରିପାରିବା। ଯଦି ଆମ ଭିତରେ ବିଭେଦ କି ବିଚ୍ଛେଦ ହେବ, ତାହେଲେ ଆମେ କୌଣସି କାମକୁ ସହଜରେ ନ କରିପାରି କେବଳ ହିଁ କଷ୍ଟ ଭୋଗ କରିବା। ଆସନ୍ତୁ ସଂଘବଦ୍ଧ ଭାବରେ ରହିବା, ଅନେକ ସମସ୍ୟାର ସମାଧାନ କରି ଜୀବନକୁ ସରସ ସୁନ୍ଦର କରିବା। ମନକୁ ସଂଯମ କରନ୍ତୁ, ଦେଖିବେ ସଂଯମିତ ମନ କେବେ ଆମକୁ ଲୋଭ ଆଦି ଦୁର୍ଗୁଣରେ କେବେ ପ୍ରଭାବିତ କରିବ ନାହିଁ। ମନକୁ ସଂସ୍କୃତ କରନ୍ତୁ। ସୁସଂସ୍କୃତ ଭାବରେ ଯେଉଁ କାମ କରିବେ, ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ପାଇବେ। ଅହଙ୍କାର ମନୁଷ୍ୟ ଭିତରେ ଥିବା ଜ୍ଞାନର ସମ୍ଭାବନାକୁ ଦର୍ଶନ କରାଇ ଦିଏ ନାହିଁ। ଯେଉଁମାନେ ନିଜ ଭିତରୁ ଗର୍ବ ଅହଙ୍କାରକୁ ପରିତ୍ୟାଗ କରିଛନ୍ତି, ସେଇମାନେ ହିଁ ଭବିଷ୍ୟତରେ ଜଣେ ମହାନ ଆତ୍ମା, ମହାପୁରୁଷ ଭାବରେ ଜନ୍ମ ନିଅନ୍ତି। ଆସନ୍ତୁ ଅହଙ୍କାର ଦୂର କରିବା, ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ସମର୍ଥ ହେବା। ଯାହାକୁ ଯେତେ ପରୀକ୍ଷା କରାଯାଏ, ସେ ସେତେ ଉଜ୍ଜଳତା ପ୍ରାପ୍ତ ହୁଏ। ସୁନାକୁ ପିଟିବା, କାଟିବା, ପୋଡ଼ିବା ଏବଂ ଘଷିବା, ଚାରି ପ୍ରକାର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ ବୋଲି ସୁନା ସୁନ୍ଦର ହେଇ ବାହାରେ। ଯେ ସୁନ୍ଦର ପରୀକ୍ଷାର ସମ୍ମୁଖୀନ ହୁଏ, ତା ଜୀବନ ଅତ୍ୟନ୍ତ ସୁନ୍ଦର ହୁଏ। ଯେ ପରୀକ୍ଷାକୁ ଭୟ କରେ, ତା ଜୀବନ ନର୍କଗାମୀ ହୁଏ। ବୁଦ୍ଧି ଉପସ୍ଥିତ ବେଳେ ଉପସ୍ଥିତ କାର୍ଯ୍ୟରେ ବିନିଯୋଗ କଲେ ଅନେକ ବିପଦରୁ ମଣିଷ ରକ୍ଷା ପାଏ ଏବଂ ବିପତ୍ତି ସମ୍ପତ୍ତିରେ ପରିଣତ ହୁଏ। ଆସନ୍ତୁ ବିପଦ ସମୟରେ ପ୍ରକୃତ ବୁଦ୍ଧିର ପ୍ରୟୋଗ କରିବା ଏବଂ ବିପଦରୁ ରକ୍ଷା ପାଇବା। ପରମାତ୍ମାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ସମାନ ମିଳେ। ଯେ କର୍ମଠ ବ୍ୟକ୍ତି, ସେ ତାର ସଦୁପଯୋଗ କରେ। ଯେ ଆଳସ୍ୟ ପରାୟଣ ବ୍ୟକ୍ତି, ସେଇ ସମ୍ପତ୍ତିକୁ ନଷ୍ଟ କରେ। ଆସନ୍ତୁ ପ୍ରବଳ ପରିଶ୍ରମୀ ହେବା, କର୍ମଠ ହେବା, ଈଶ୍ୱରଙ୍କର ଆଶୀର୍ବାଦକୁ ପୂର୍ଣ୍ଣତଃ ଲାଭ କରିବା ଏବଂ ସଫଳ ମଣିଷଟି ହେବା। ଚମ୍ପା ଫୁଲକୁ ହାତରେ ଧରିଲେ ଫୁଲ ପକେଇଦେଲେ ମଧ୍ୟ ହାତ ବାସେ। ସେଇଭଳି ଉପଯୁକ୍ତ ଜ୍ଞାନୀ ଲୋକମାନଙ୍କ ସଂସ୍ପର୍ଶରେ ଆସିଲେ, ଜ୍ଞାନୀ ଲୋକ ଚାଲିଗଲେ ବି ସୁଦ୍ଧା ଆମେ କେବେ ଅଜ୍ଞାନର କାମ କରିବା ନାହିଁ। ଜ୍ଞାନୀ ଲୋକଙ୍କ ସହିତ ମିଶିବା, ଜ୍ଞାନପୂର୍ଣ୍ଣ କର୍ମ କରିବା ଏବଂ ସମସ୍ତଙ୍କର ପ୍ରଶଂସା ଭାଜନ ହେବା, ଏହା କଲେ ଆମ ଜୀବନ ସଫଳ ହେବ। ଯେଉଁ ଜିନିଷ ମୋତେ ଆକର୍ଷଣ କରୁଛି, ସେ ବଳବାନ ହେଉଛି ବୋଲି ବୁଝିଲେ, ମୁଁ ଦୁର୍ବଳ ହେଇଯାଉଛି ବୋଲି ଜାଣିଲେ, ମୁଁ କେବେ ତାର ପାଶକୁ ଯିବିନି। ତେଣୁ ଅବିଦ୍ୟା ଭିତରୁ ଦୂରେଇ ଆସ, ବିଦ୍ୟାକୁ ଆଦର କର, ମାୟାଠାରୁ ଦୂରେଇ ଯାଅ, ପ୍ରକୃତ ନିଜର କାୟାକୁ ଈଶ୍ୱରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କର, ଦେଖିବ ଜୀବନ ଧନ୍ୟ ହେଇଯିବ।